একটা কাম হয়ে থেকে যাও না ধরছা তুই ধরছা হে প্রভু বুঝিয়েছি চলে রে বুঝিয়েছি চলে রে ଜେଜ ନାଁ କ'ଣ ଦେଲ ଜେଜ ତା ନାଁ କ'ଣ ଦେଲ ବୁଝିଆସି ଚଲ ବୁଦ୍ଧିଆ ସୂଚକ ନା ଆମ ଗାଁରେ କେହି ବୁଝିଆ ନାହାନ୍ତି ନା ବୁଝିଆସି ଚଲ ବୁଝିରେ ଆଇଛି ବୁଝିଆ ବୁଦ୍ଧିଆ ବୁଧବାର ଆଇଛି ବୁଦ୍ଧିଆ ଆଉ ପଇସା ଦେଲ ପଇସା କାହିଁ ଦଉଥିଲ ସେ କ'ଣ କରିବେ ପଇସା କ'ଣ କରିବ ହଁ ମୁଣ୍ଡ ତେଲ ଲଗାଇବ ତେଲ ଲଗେଇବ ତେଲ ଲଗେଇବନି ତେଲ ଲଗାଇବ ସୋରିଷ ତେଲ ଲଗାଇବ ଅଳ୍ପ ତେଲ ଖାଲି ସୋରିଷ ତେଲ ସୋରିଷ ତେଲ ବଡ଼ି ଗରମ ହେଇଯିବ ସୋରିଷ ତେଲ ମାରିବ ତାର ଆଇଛି ସିଆଡୁ କିଣା ତେଲ ଆଇଛି କିଣିକି ଆଣିଛି ସିଆଡୁ ଆଣିଛୁ ହଁ ହଉ